କାଲିଠୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। କ'ଣ ଏସିଆ କପ୍ ଜିଓ ସିନେମାରେ ଆସିବ ନା ଏସିଆ କପ୍କୁ ଆମେ କେଉଁଠି ଫ୍ରି ଦେଖିପାରିବା ନା ଏସିଆ କପ୍ ଦେଖିବା ପାଇଁ ପେଡ୍ ଟଙ୍କା ଦେବାକୁ ପଡ଼ିବ? ଭାଇ ରିଅଲ୍ କଥା, ଏସିଆ କପ୍ ଆରମ୍ଭ ହେଇଯାଉଛି କାଲିଠୁ। ଆଉ 10 ତାରିଖଠୁ ଇଣ୍ଡିଆର ମ୍ୟାଚ୍ ଅଛି। ଆଉ ଲଗଭଗ ଯଦି ମୁଁ କହିବି ଗ୍ରୁପ୍ ଷ୍ଟେଜ୍ରେ ଇଣ୍ଡିଆର ମ୍ୟାଚ୍ ଅଛି 3ଟା, ସୁପର 4ରେ 3ଟା, ଆଉ ଯଦି ଇଣ୍ଡିଆ ଫାଇନାଲକୁ କ୍ୱାଲିଫାଇ କରୁଛି ଗୋଟାଏ, ମାନେ 7ଟା ମ୍ୟାଚ୍ ଇଣ୍ଡିଆ ଖେଳିବ। ଯଦି 7ଟା ମ୍ୟାଚ୍ ଇଣ୍ଡିଆ ଖେଳୁଛି ତ ଭାବ ଆମେ ଦେଖିବା କେମିତି? କାହିଁକିନା ୟା ଦେହରେ ତ ଜିଓ ହଟଷ୍ଟାର ତ ଏଥର ଏସିଆ କପ୍ର ବ୍ରଡକାଷ୍ଟ ନେଇନି, ତ ଏଥର ନେଇଛି କିଏ ନା ସୋନି ଲିଭ୍ ତମକୁ ଦେଖେଇବ, ସେ ବି ପେଡ୍ରେ। ଦେଖିବା ପାଇଁ ଏଥର ଆମକୁ ନୂଆ ବିକଳ୍ପ ବାଛିବାକୁ ପଡ଼ିବ। ସବୁଠୁ ବଢ଼ିଆ ବିକଳ୍ପ ଆମ ପାଖରେ ଅଛି କ'ଣ ନା ଫେସବୁକ୍। କିଛି କରିବନି, ଫେସବୁକ୍କୁ ଯିବ, ଇଣ୍ଡିଆ ମ୍ୟାଚ୍ ଯୋଉଦିନ ଥିବ ଖାଲି ଏତିକି ସର୍ଚ୍ଚ କରିଦେବ ଇଣ୍ଡିଆ ଭର୍ସେସ୍ ବାକି ୟୁଏଇ ହଉ କି ପାକିସ୍ତାନ ହଉ କି ଶ୍ରୀଲଙ୍କା ହଉ କି ଅଦରୱାଇଜ୍ ଯାହା ବି ହଉ, ତୁମେ ମାରିଦେବ ଫେସବୁକ୍ରେ, ତାର ଗୋଟେ ଲିଙ୍କ୍ ପଳାଇ ଆସିବ। ବାକି ଯେମିତି ଯାହା ବି ହେଇଯାଉ ପଛେ ଦେଖିପାରିବ, କିନ୍ତୁ ବେଟର୍। ଆଉ କାହିଁକିନା ଯଦି ଇଆଡ଼େ ସିଆଡ଼େ ତୁମେ ଆପ୍ଲିକେସନ୍ ଡାଉନଲୋଡ଼ କରି ତୁମେ ଦେଖିବା ପାଇଁ ଟ୍ରାଏ କରିବ କି ଥାର୍ଡ଼ ଜିନିଷ ତୁମର ଅଛି, ତୁମ ଡାଟା ଚୋରି ହେବାର ବହୁତ ଚାନ୍ସ ଥାଏ। ବାକି ଦେଖ, ଯଦି ତୁମ ପାଖରେ କିଛି ଆପ୍ଲିକେସନ୍ ଅଛି ୟା ତୁମ ପାଖରେ କିଛି ବିକଳ୍ପ ଅଛି ତ ନିଶ୍ଚିତ ୟାର କମେଣ୍ଟ ବକ୍ସରେ କୁହ, ମୁଁ ବାକି ଲୋକଙ୍କୁ ବି ସେୟାର କରିଦେବି। ଜୟ ଜଗନ୍ନାଥ।